ଓ ମଣିଷର ହାତ ସରିଯିବ ପଛେ ଏ ବାସନ ମଧ୍ୟରେ ମଣିଷ ମୁକ୍ତି ପାଇବ। ଏ ଗୋଟେ ପକେଇ ଦଉଛି ସିଏ ଗୋଟେ ପକେଇ ଦଉଛି ବାସନ ଏଠି ଆଜି ପଖାଳ ଦିବସ ହେଲା। ପଖାଳ ଭାତକୁ ସରୁ ସରୁ ଆଳୁ ଟିକେ ଭାଜି ଦବ, ଆଉ ପୋଟଳ ଭଜା, ଆଉ ଜହ୍ନି ବେସନ ଦିଆ ଭଜା, ଟମାଟୋ ଭଜା, ବାଇଗଣ ପୋଡ଼ା, ଦହି ବାଇଗଣ ଆଉ ବନ୍ଧାକୋବି ଭଜା କରିବ, ବଢିଆ ଲାଗିବ। ଅର୍ଡର ଦେଇଦିଅ। ନୂଆ ଚାକିରି ଏମିତି ତ ମାଗଣାରେ ପାଇଛ ନା, କହିବାକୁ କେତେ ସମୟ ଲାଗିଲା। ଆଗ ଜହ୍ନିଟାକୁ ଭାଜିଦେବି, ବେସନ ଦେଇକି ତାୱାରେ ଭାଜିଲେ ଜହ୍ନିଟା ବଢିଆ ଲାଗେ। ତାପରେ ତ ବାଇଗଣ ଯାକୁ ପୁରା ଦହି ବାଇଗଣ କରିଦେବି, ଆଉ ଅଧା ଚକା ଚକା ବାଇଗଣ କରିଦେବି। ତାପରେ ଆଳୁ ସରୁ ସରୁ ଭାଜିଦେବି, ତାପରେ ଟମାଟୋ ପୋଡ଼ା, ତାପରେ ବନ୍ଧା ଭଜା, ଏମିତି 5-7 ଆଇଟମ କରିଦେବି। ତାପରେ ସଜନା ଛୁଇଁ ଭଜା। ପଖାଳ ଦିବସକୁ ପୁରା ଜମିବ। ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଫଟୋ ବି ଛାଡ଼ିଦେବି। ଏପଟେ ଭାତ, ଏପଟେ ଡାଲି ସିଝିନି, ଆଉ ଗ୍ୟାସ ସରିଗଲା। ଭଲ ଭଲ ଭଲ, ଯାହା ହଉ ତମର ଛୋଟ ଗ୍ୟାସ ଟା ଅଛି ନା, ରୋଷେଇ ବଢିଆ ହେଇଯାଉଛି। ଆଉ ହଁ ବା କୁହନ, ଗ୍ୟାସ ପାଇଁ ଯୋଉ ହଇରାଣ ମଣିଷ। ଓହୋ ଦେଖୁନ, ଭାତଟା ଡାଲିଟା ବସେଇଛି, ଜମା ଡାଲି ସିଝିନି, ଭାତ ଅଧା ହେଇଛି, ଗ୍ୟାସ ସରିଲା। ଇଆଡେ ଦେଖିଲା 15 ଦିନ ହେଲା ଗ୍ୟାସ ବୁକ୍ କରାହେଲାଣି, ସେ ଗ୍ୟାସ ମିଳିଯାଉନି। କଣ କରିବ କହିଲା? ଇଏ କଣ ଗାଁ ହେଇଛି ଯେ କାଠ ଚୁଲିରେ ରୋଷେଇ କରିଦବ? କାଇଁ ତମର ଇଣ୍ଡକ୍ସନ ଅଛି, ସେଥିରେ ରୋଷେଇ କରିଦବ। ଇଣ୍ଡକ୍ସନ ଅଛି ଯେ ସେ ଇଣ୍ଡକ୍ସନରେ ବସିବାର ବାସନ ସବୁ ଆମର ଗୋଟେ ଅଛି, ଆଉ ନା ଖାଲି ଭାତ ହବାଟା ଅଛି, ଆଉ କିଛି ନାହିଁ। ଫେସବୁକରେ ମୁଁ ଆଜି ଦେଖୁଥିଲି ଯେ ପଖାଳ ଦିବସ ବୋଲି 10 ପ୍ରକାର 15 ପ୍ରକାର ଆଇଟମ କରିକି ସବୁ ଫଟୋ ଉଠେଇ ଛାଡୁଛନ୍ତି। କଣ କହୁଥିଲି କହିଲ, ତମର ତ ରୋଷେଇ ସରିଗଲାଣି, ଏ ଗ୍ୟାସ ଟା ଟିକେ ଦିଅ, ମୁଁ ଖାଲି ଡାଲିଟା ଛୁଙ୍କ କରି ଆଉ ଟିକେ ଜହ୍ନି ପୋଡା କରି ଆଣିଦେବି। ଭଲ, ମୋର ଗ୍ୟାସ ସରିଯାଇଛି ବୋଲି ମୁଁ ଏଇଟାରେ ଆଡଜଷ୍ଟ କରି ରୋଷେଇ କରୁଛି। ତମେ କହୁଛ କଣ ନା ତମକୁ ମୁଁ ଗ୍ୟାସ ଦେବି। ତମେ ଭଲ କଥା କହୁଛ, ଭଲ ଟାଇମ ମାଗିବାକୁ ଆସିଛ। ଆଉ ଗଲା, ତମର ତ ରୋଷେଇ ସରିଗଲାଣି, ଆଉ ଗ୍ୟାସ ଟା ଦେବ ଏମିତି କଣ ହଉଛି ବା? ତମେ କାହାକୁ ଦେଖିଲେ ତମ ଅସୁବିଧାରେ କିଏ ଦବ? ଆଉ ସାଇ ପଡିଶାରେ ତମେ ଖାଇବା, ଆମେ ଭୋକରେ ରହିବୁ ନା? ଏଇଟା ଗୋଟେ ଭଲ କହିଲ? କଣ କରିବି କହିଲ? ଏ ନିଆଁ ଗ୍ୟାସ ଏତେ ଓଳକା ସରିଗଲା। ଏମିତି ଗୋଟେ କଣ ହଉଛ ମ? ନେଇଗଲା ନେଇଗଲା ନେଇଗଲା, ସତେ ଯେମିତି ସୁନା ସମ୍ପତ୍ତି ନେଇଗଲା। ଗ୍ୟାସ ଟା ତ ନେଇଛି, ଡାଲିଟା ଛୁଙ୍କ କରି ଖାଲି ଆଣିଦେବି। ନେଇଗଲା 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 କଣ ହଉଛୁ? ଆମ ଗ୍ୟାସ ଧରି ପଳେଇଲା, ଯା ଆଣିବୁ।